ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ଆପଣଙ୍କୁ ନମସ୍କାର ଜଣାଇ ଆଜିର ପଥ ପ୍ରଦର୍ଶିକା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ଆଜିର ଅଧ୍ୟୟନରେ ଆମେ ଦେଖିବା ଯେ ପରମେଶ୍ୱର ଅବ୍ରାହମଙ୍କୁ ଇସାକଙ୍କୁ ବଳିଦାନ ଦେବା ପାଇଁ ଆଜ୍ଞା ଦେଉଛନ୍ତି। ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ପରମେଶ୍ୱର ଅବ୍ରାହମକୁ ଅଟକାଉଛନ୍ତି। ପରମେଶ୍ୱର ନିଜର ପ୍ରତିଜ୍ଞାକୁ ପୁନର୍ବାର ନିଶ୍ଚିତ କରୁଛନ୍ତି ଏବଂ ଅବ୍ରାହମ ବେର୍ସେବାକୁ ଫେରି ଆସୁଛନ୍ତି। ତେବେ ଆସନ୍ତୁ ବକ୍ତାଙ୍କ ସହିତ ଆଜିର ଅଧ୍ୟୟନ ଆରମ୍ଭ କରିବା। ଖ୍ରୀଷ୍ଟରେ ପ୍ରିୟ ଦର୍ଶକ ବନ୍ଧୁ ନମସ୍କାର। ଆଜି ଆମେ ଆଉ ଏକ ନୂଆ ଅଧ୍ୟାୟକୁ ଅଧ୍ୟୟନ କରିବାକୁ ଯିବା। ତାହା ହେଲା ଆଦି ପୁସ୍ତକ 22 ପର୍ବ ତାର 1 ପଦରୁ 14 ପଦର ଶେଷ ଯାଏ। ଈଶ୍ୱର ଅବ୍ରାହମକୁ ନିବୃତ୍ତ କରନ୍ତି। ଈଶ୍ୱର ତାଙ୍କ ପ୍ରତିଜ୍ଞା ପୁନଃ ସୁନିଶ୍ଚିତ କରନ୍ତି। ଅବ୍ରାହମ ବେର୍ସେବାକୁ ଫେରିଯାଆନ୍ତି। ଏହି ଅଧ୍ୟାୟରେ ଆମେ ବାଇବଲର ଆଉ ଏକ ମହାନ ଉଚ୍ଚ ବିନ୍ଦୁକୁ ଆସିଛୁ। ଆମେ ଆଦି ପୁସ୍ତକର ପର୍ବତ ଶିଖର ଗୁଡ଼ିକ ଉପରେ ଚାଲିଛୁ। ଅଧ୍ୟାୟ 22 ହେଉଛି ଅବ୍ରାହମ ନିଜ ପୁତ୍ରଙ୍କ ବଳିଦାନର ବର୍ଣ୍ଣନା। ଈଶ୍ୱର ତାଙ୍କୁ ଯଜ୍ଞ ବେଦୀରେ ଇସାକଙ୍କୁ ବଳିଦାନ ଦେବାକୁ ଆଦେଶ ଦେଇଥିଲେ ଏବଂ ଶେଷ ମୁହୂର୍ତ୍ତରେ ଯେତେବେଳେ ସେ ଦେଖିଲେ ଯେ ଅବ୍ରାହମ ଏହା କରିବାକୁ ଇଚ୍ଛୁକ, ସେତେବେଳେ ତାଙ୍କୁ ନିବୃତ୍ତ କରିଥିଲେ। ଏହି ଅଧ୍ୟାୟରେ ଅବ୍ରାହମଙ୍କ ନିକଟରେ ଈଶ୍ୱରଙ୍କର ସପ୍ତମ ଏବଂ ଶେଷ ଆବିର୍ଭାବ ବିଷୟରେ ଲେଖାଯାଏ। ଏହାପରେ ଈଶ୍ୱର ଅବ୍ରାହମକୁ ଆଉ କିଛି ଅଧିକ କାର୍ଯ୍ୟ କରିବାକୁ କହିପାରିବେ ନାହିଁ। ଏହା ହେଉଛି ସର୍ବୋଚ୍ଚ ପରୀକ୍ଷା ଯାହା ଏହି ବ୍ୟକ୍ତିଙ୍କ ପ୍ରତି କରିଥିଲେ। ଯଦି ଆପଣ ବାଇବଲର 10ଟି ସର୍ବୋତ୍ତମ ଅଧ୍ୟାୟକୁ ନିର୍ଣ୍ଣୟ କରନ୍ତି, ତେବେ ଆପଣଙ୍କୁ ପ୍ରାୟ ଆଦି ପୁସ୍ତକ 22 ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ। ଏହାର ଗୋଟିଏ କାରଣ ହେଉଛି ଏଠାରେ ପ୍ରଥମ ଥର ପାଇଁ ମାନବ ବଳିଦାନର ପରାମର୍ଶ ଦିଆଯାଇଛି। ଏହାଦ୍ୱାରା ମଣିଷକୁ ସେ ସ୍ପଷ୍ଟ କରିଛନ୍ତି ଯେ ଈଶ୍ୱରଙ୍କ ଦୃଷ୍ଟିରେ ମାନବ ବଳିଦାନ ଭୁଲ। ଏହା ମଧ୍ୟ ପ୍ରକାଶ କରେ ଯେ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଈଶ୍ୱର ଏକ ବଳିଦାନ ଆବଶ୍ୟକ କରନ୍ତି। ସେହି ସ୍ଥାନ ଗ୍ରହଣ କରିବା ପାଇଁ ମନୁଷ୍ୟ ସନ୍ତାନମାନଙ୍କ ମଧ୍ୟରେ ଯୋଗ୍ୟ ବ୍ୟକ୍ତି କେହି ନାହାନ୍ତି। ଈଶ୍ୱରଙ୍କ ପୁତ୍ର ଏକମାତ୍ର ଯୋଗ୍ୟ ବ୍ୟକ୍ତି ଥିଲେ। ପାଉଲ କହିଥିଲେ ଯେ ପରମେଶ୍ୱର ତାଙ୍କ ନିଜ ପୁତ୍ରଙ୍କୁ ସୁଦ୍ଧା ରକ୍ଷା କଲେ ନାହିଁ, କିନ୍ତୁ ଆପଣ ଏହା ଯୋଡ଼ିପାରିବେ ଯେ ସେ ଅବ୍ରାହମଙ୍କ ପୁତ୍ରଙ୍କୁ ରକ୍ଷା କଲେ ଏବଂ ଇସାକଙ୍କୁ ବଳିଦାନ ହେବାକୁ ଦେଲେ ନାହିଁ। ଏହି ଅଧ୍ୟାୟ ଗୀତ ସଂହିତା 22 ଏବଂ ଯେଶାୟ 53 ସହିତ ତୁଳନୀୟ। ଏହି ଅଧ୍ୟାୟରେ ଖ୍ରୀଷ୍ଟଙ୍କ କ୍ରୁଶକୁ ଚିତ୍ରଣ କରୁଥିବା ଏହି ମହାନ ସତ୍ୟଗୁଡ଼ିକ ରହିଛି। କେବଳ ଇସାକଙ୍କ ଜନ୍ମରେ ନୁହେଁ, ବରଂ ବର୍ତ୍ତମାନ ଇସାକଙ୍କୁ ବଳିଦାନରେ ମଧ୍ୟ ଆମ ପ୍ରଭୁଙ୍କ ଜୀବନର ଏକ ଅଦ୍ଭୁତ ସମାନତା ଅଛି। ଆକର୍ଷଣୀୟ ବିଷୟ ହେଉଛି ଯେ ଯାକୋବ ଏହି ଘଟଣା ବିଷୟରେ ଏକ ବିବୃତ୍ତି ଦେଇଛନ୍ତି, ଯାହା ବାଇବଲର ଅନ୍ୟ ଅଂଶ ସହିତ ବିରୋଧାଭାସ ମନେହୁଏ। ଯାକୋବ 2 ପର୍ବ ତାର 21 ପଦରେ ଲେଖା ଅଛି, ଆମ୍ଭମାନଙ୍କ ପିତା ଅବ୍ରାହମ ବେଦୀ ଉପରେ ଆପଣା ପୁତ୍ର ଇସାକଙ୍କୁ ଉତ୍ସର୍ଗ କରିବା ବେଳେ କ'ଣ କର୍ମ ଦ୍ୱାରା ଧାର୍ମିକ ଗଣିତ ହୋଇନଥିଲେ? କାରଣ ପାଉଲ ରୋମିଓ 4ରେ କହନ୍ତି, ରୋମିଓ 4 ପର୍ବ ତାର 1 ପଦରୁ 3 ପଦରେ ଲେଖା ଅଛି, ତେବେ ଶରୀର ଅନୁସାରେ ଆମମାନଙ୍କ ପିତୃପୁରୁଷ ଅବ୍ରାହମ କ'ଣ ପାଇଅଛନ୍ତି ବୋଲି ଆମ୍ଭେମାନେ କହିବା? କାରଣ ଅବ୍ରାହମ ଯଦି କ୍ରିୟାକର୍ମ ଦ୍ୱାରା ଧାର୍ମିକ ଗଣିତ ହେଲେ, ତେବେ ତାହାଙ୍କ ଗର୍ବର କାରଣ ଅଛି, କିନ୍ତୁ ଈଶ୍ୱରଙ୍କ ନିକଟରେ ନୁହେଁ। କାରଣ ଶାସ୍ତ୍ର କ'ଣ କୁହେ? ଅବ୍ରାହମ ଈଶ୍ୱରଙ୍କଠାରେ ବିଶ୍ୱାସ କଲେ, ଆଉ ତାଙ୍କ ପକ୍ଷରେ ତାହା ଧାର୍ମିକତା ବୋଲି ଗଣିତ ହେଲା। କିଏ ଠିକ୍? ଯାକୋବ
ନା ପାଉଲ? ମୋର ଉତ୍ତର ହେଉଛି ଉଭୟ ଠିକ୍। ସର୍ବପ୍ରଥମେ ଆମକୁ ଧ୍ୟାନ ଦେବାକୁ ପଡ଼ିବ ଯେ ସେମାନେ ସମାନ ବିଷୟ ଅର୍ଥାତ୍ ବିଶ୍ୱାସ ବିଷୟରେ କହୁଛନ୍ତି। ଯାକୁବ ବିଶ୍ୱାସର କାର୍ଯ୍ୟ ବିଷୟରେ କହୁଛନ୍ତି, ବ୍ୟବସ୍ଥାର କାର୍ଯ୍ୟ ବିଷୟରେ ନୁହେଁ। ପାଉଲ ଈଶ୍ୱରଙ୍କ ସମ୍ମୁଖରେ ଧାର୍ମିକ ଗଣନା ବିଷୟରେ କହୁଛନ୍ତି। ସେ ଆଦି ପୁସ୍ତକ 50 ଅଧ୍ୟାୟକୁ ଉଦ୍ଧୃତ କରି କହୁଛନ୍ତି, ଯେତେବେଳେ ଅବ୍ରାହମ ବିଶ୍ୱାସର ଏକ ପଥ ଅନୁସରଣ କରୁଥିଲେ, ସେହି ସମୟରେ କେବଳ ଈଶ୍ୱର ତାଙ୍କ ହୃଦୟକୁ ଜାଣିଥିଲେ ଏବଂ ସେ ଦେଖିଲେ ଯେ ଅବ୍ରାହମ ତାଙ୍କଠାରେ ବିଶ୍ୱାସ କରିଥିଲେ। ଆଦି ପୁସ୍ତକ 15 ପର୍ବ ତାର 6 ପଦରେ ଲେଖା ଅଛି। ସେତେବେଳେ ସେ ସଦାପ୍ରଭୁଙ୍କଠାରେ ବିଶ୍ୱାସ କରନ୍ତି। ସେ ତାଙ୍କ ପକ୍ଷରେ ତାଙ୍କୁ ଧାର୍ମିକତା ବୋଲି ଗଣନା କଲେ। ଆମେ ଦେଖିପାରୁଛୁ ଯେ ଅବ୍ରାହମ ଅନେକ ଥର ବିଫଳ ହୋଇଥିଲେ ଏବଂ ମୋର ମତରେ ତାଙ୍କ ପଡ଼ୋଶୀମାନେ କହିଥିବେ, ଆମେ ଦେଖୁନାହୁଁ ଯେ ସେ ଧାର୍ମିକ। କିନ୍ତୁ ଯେତେବେଳେ ତାଙ୍କ ପୁତ୍ରଙ୍କୁ ବେଦୀ ଉପରେ ବଳିଦାନ କରିବା ପାଇଁ ନେଇଗଲେ, ସେତେବେଳେ କଠୋର ହୃଦୟର ପଲେଷ୍ଟୀୟ ବ୍ୟକ୍ତିଙ୍କୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିଲା ଯେ ଅବ୍ରାହମ ତାଙ୍କ କାର୍ଯ୍ୟ ଦ୍ୱାରା ତାଙ୍କର ବିଶ୍ୱାସ ପ୍ରଦର୍ଶନ କରିଥିଲେ। ଯାକୁବ କୁହନ୍ତି ସେ ଅବ୍ରାହମଙ୍କ କାର୍ଯ୍ୟ ଦ୍ୱାରା ଧାର୍ମିକ ହୋଇଥିଲେ। ସେ କେବେ ଧାର୍ମିକ ହୋଇଥିଲେ? ଯେତେବେଳେ ସେ ଇସାହାକକୁ ବଳିଦାନ ଦେଇଥିଲେ। କିନ୍ତୁ ପ୍ରଶ୍ନ ହେଲା, ପ୍ରକୃତରେ ଅବ୍ରାହମ କ'ଣ ଇସାହାକଙ୍କୁ ବେଦୀ ଉପରେ ବଳିଦାନ କରିଥିଲେ? ନିଶ୍ଚିତ ଭାବରେ ଉତ୍ତର ହେଉଛି ଯେ ସେ ବଳି ଦେଇନଥିଲେ, କିନ୍ତୁ ସେ ଇଚ୍ଛା କରିଥିଲେ। ଇଚ୍ଛା କରିବାର ସେହି କାର୍ଯ୍ୟ ବିଷୟରେ ହିଁ ଯାକୁବ କହିଛନ୍ତି ଯେ ତାହା ଅବ୍ରାହମଙ୍କର ବିଶ୍ୱାସର କାର୍ଯ୍ୟ ଥିଲା। ଯାକୁବ ଆଦି ପୁସ୍ତକର ଏହି 22 ଅଧ୍ୟାୟରେ ତାଙ୍କଠାରେ ଦେଖାଯାଇଥିବା ବିଶ୍ୱାସର କାର୍ଯ୍ୟ ଉପରେ ଗୁରୁତ୍ୱ ଦେଉଛନ୍ତି ଏବଂ ପାଉଲ ତାଙ୍କ ହୃଦୟରେ ଥିବା ବିଶ୍ୱାସ ବିଷୟରେ କହୁଛନ୍ତି, ଯାହା ଅବ୍ରାହମଙ୍କ ପୂର୍ବରୁ 15 ଅଧ୍ୟାୟରେ ଥିଲା। ପରମେଶ୍ୱର ଅବ୍ରାହମକୁ ଇସାକଙ୍କୁ ଉତ୍ସର୍ଗ କରିବାକୁ ଆଦେଶ ଦିଅନ୍ତି। ଆଦି ପୁସ୍ତକ 22 ପର୍ବ ତାର 1 ପଦରେ ଲେଖା ଅଛି, ଏହି ସମସ୍ତ ଘଟଣା ଉତ୍ତାରେ ପରମେଶ୍ୱର ଅବ୍ରାହମଙ୍କର ପରୀକ୍ଷା ନିମନ୍ତେ କହିଲେ, ହେ ଅବ୍ରାହମ। ତହିଁରେ ସେ ଉତ୍ତର କଲେ, ଦେଖନ୍ତୁ ମୁଁ ଏଠାରେ ଅଛି। ପ୍ରଲୋଭନ ଶବ୍ଦଟି ଟିକିଏ ଅଧିକ ଶକ୍ତିଶାଳୀ। ପ୍ରକୃତରେ ଏହି ଶବ୍ଦର ଅର୍ଥ ପରୀକ୍ଷା। ଯାକୁବ ତାଙ୍କ ପତ୍ରରେ ଏହା ସ୍ପଷ୍ଟ ଭାବରେ କହିଛନ୍ତି ଯେ ଈଶ୍ୱର କେବେ ବି କାହାକୁ ମନ୍ଦ କାର୍ଯ୍ୟରେ ପରୀକ୍ଷା କରନ୍ତି ନାହିଁ। ଈଶ୍ୱର ଲୋକମାନଙ୍କୁ ଯେତେବେଳେ ପରୀକ୍ଷା କରନ୍ତି, ସେ ସେମାନଙ୍କର ବିଶ୍ୱାସର ପରୀକ୍ଷା ନିଅନ୍ତି। ଈଶ୍ୱର ଅବ୍ରାହମକୁ ପରୀକ୍ଷା କରିଥିଲେ ଏବଂ ସେ ତାଙ୍କ ଏକ ଅତ୍ୟନ୍ତ ଅଦ୍ଭୁତ କାମ କରିବାକୁ କହିଲେ। ଆଦି ପୁସ୍ତକ 22 ପର୍ବ ତାର 2 ପଦରେ ଲେଖା ଅଛି, ସେତେବେଳେ ସେ କହିଲେ, ତୁମ୍ଭେ ଏବେ ଆପଣା ପୁତ୍ରକୁ, ତୁମର ଅଦ୍ୱିତୀୟ ପୁତ୍ରକୁ, ଅର୍ଥାତ୍ ତୁମ୍ଭେ ଯାହାକୁ ସ୍ନେହ କର, ସେହି ଇସାହାକକୁ ଘେନି ମୋରିଆ ଦେଶକୁ ଯାଅ। ପୁଣି ଆମ୍ଭେ ସେହି ଦେଶରେ ଯେଉଁ ପର୍ବତ କହିବା, ସେହି ପର୍ବତ ଉପରେ ତାହାକୁ ହୋମାର୍ଥେ ବଳିଦାନ କର। ଆଦି ପୁସ୍ତକ 23 ପର୍ବ ତାର 1 ପଦରେ ଲେଖା ଅଛି। ଏହି ଅଧ୍ୟାୟ ପରେ ଆମକୁ କୁହାଯାଇଛି ଯେ ସାରା ଯେତେବେଳେ ମୃତ୍ୟୁବରଣ କରିଥିଲେ, ସେତେବେଳେ ତାଙ୍କର ବୟସ 127 ବର୍ଷ ଥିଲା। ଯେତେବେଳେ ଆପଣ ଏହାକୁ ଏହି ଅଧ୍ୟାୟରେ ଦେଖିବେ, ଆପଣ ଦେଖିବେ ଯେ ଏହି ବାଳକ ଇସାହାକ କେବଳ ଜଣେ ଛୋଟ ବାଳକ ନଥିଲେ। ଇସାହାକଙ୍କ ଜନ୍ମ ହେବା ସମୟରେ ସାରାଙ୍କ ବୟସ 90 ବର୍ଷ ଏବଂ ମୃତ୍ୟୁ ହେବା ସମୟରେ ତାଙ୍କର ବୟସ 127 ବର୍ଷ ଥିଲା। ଏହାର ଅର୍ଥ ହେଉଛି ଏଠାରେ 37 ବର୍ଷ ବିତିଯାଇଛି। ଯେହେତୁ ଏହି ଅଧ୍ୟାୟରେ ତାଙ୍କୁ ପୁଅ ବୋଲି କୁହାଯାଏ, ଆପଣ ଏହା ବୁଝିବେ ଯେ ପ୍ରକୃତରେ ତାଙ୍କର ବୟସ 30 ବର୍ଷରୁ ଅଧିକ ଥିଲା, ସମ୍ଭବତଃ ପ୍ରାୟ 30 କିମ୍ବା 33 ବର୍ଷ ବୟସ। ତୁମ୍ଭର ପୁଅକୁ ନିଅ, ତୁମର ଏକମାତ୍ର ପୁତ୍ର ଇସାହାକ, ଯାହାକୁ ତୁମେ ପ୍ରେମ କର,
ଏବେ ତୁମର ପୁଅକୁ ନିଅ। ପ୍ରଭୁ ଯୀଶୁ ତ୍ରିଏକ ଈଶ୍ୱରଙ୍କ ମଧ୍ୟରେ ପୁତ୍ରର ସ୍ଥାନ ଗ୍ରହଣ କରିଛନ୍ତି। ତୁମର ପୁତ୍ର ତୁମର ଏକମାତ୍ର ପୁତ୍ର। ପ୍ରଭୁ ଯୀଶୁଙ୍କୁ ଏକମାତ୍ର ପୁତ୍ର କୁହାଯାଏ। ତୁମର ଏକମାତ୍ର ପୁତ୍ର ଇସାହାକ, ଯାହାକୁ ତୁମେ ଭଲ ପାଅ। ପ୍ରଭୁ ଯୀଶୁ କହିଥିଲେ, ପିତା ମୋତେ ଭଲ ପାଆନ୍ତି ଏବଂ ତୁମେ ମୋରିଆ ଦେଶକୁ ଯାଅ। ବହୁତ ଲୋକଙ୍କ ବିଶ୍ୱାସ ଯେ ମୋରିଆ ହେଉଛି ସେହି ସ୍ଥାନ ଯେଉଁଠାରେ ଜେରୁସାଲେମ ମନ୍ଦିର ଶହ ଶହ ବର୍ଷ ପରେ ନିର୍ମିତ ହୋଇଥିଲା ଏବଂ ପ୍ରଭୁ ଯୀଶୁଙ୍କୁ ସେଠାରେ ବଳିଦାନ ଦିଆଯାଇଥିଲା। ନଗର ପ୍ରାଚୀର ବାହାରେ ଯେତେବେଳେ ମୁଁ ଜେରୁସାଲେମରେ ଥିଲି, ମୋର ଅନୁଭବ ହୋଇଥିଲା ଯେ ଗୋଲଗୋଥା ଏବଂ ମନ୍ଦିର ଅଞ୍ଚଳ ବହୁତ ଦୂରରେ ନଥିଲା। ସେମାନେ ଗୋଟିଏ ପାହାଡ଼ର ସେଠାରୁ ଏକ ରାସ୍ତା କଟା ହୋଇଛି ଏବଂ ପାହାଡ଼ଟି କଟାଯାଇ ଏକ ସାହି ନିର୍ମିତ ହୋଇଛି। କିନ୍ତୁ ଏହା ସେହି ପାହାଡ଼ ଏବଂ ଏହାକୁ ମୋରିଆ କୁହାଯାଏ। ଆମେ କହି ନପାରୁ ଯେ ପ୍ରଭୁ ଯୀଶୁ ଠିକ୍ ସେହି ସ୍ଥାନରେ ମୃତ୍ୟୁବରଣ କରିଥିଲେ। ଆମେ ଜାଣିନାହୁଁ, କିନ୍ତୁ ନିଶ୍ଚିତ ଭାବରେ ସେ ସେହି ପାହାଡ଼ରେ ମୃତ୍ୟୁବରଣ କରିଥିଲେ ଯେଉଁଠାରେ ଅବ୍ରାହମ ଇସାହାକଙ୍କୁ ବଳିଦାନ ଦେବାକୁ ଉଦ୍ୟତ ଥିଲେ। ଏବଂ ମୁଁ ତୁମକୁ ଯେଉଁ ପର୍ବତ ବିଷୟରେ କହିବି, ସେହି ପର୍ବତଗୁଡ଼ିକ ମଧ୍ୟରେ ଗୋଟିଏରେ ତାଙ୍କୁ ହୋମବଳି ଭାବରେ ଉତ୍ସର୍ଗ କର। ମୋଶାଙ୍କ ବ୍ୟବସ୍ଥାର ସମୟ ପର୍ଯ୍ୟନ୍ତ ହୋମବଳିକୁ ବଳିଦାନ କୁହାଯାଉଥିଲା। ତାପରେ ପାପାର୍ଥକ ବଳି ଏବଂ ଦୋଷାର୍ଥକ ବଳି ପ୍ରଦତ୍ତ ହୋଇଥିଲା। ଏଠାରେ ହୋମବଳି ଖ୍ରୀଷ୍ଟଙ୍କ ବ୍ୟକ୍ତିତ୍ୱ ବିଷୟରେ କୁହେ। ସେ କିଏ? ଏହା ଏକ ମାନବ ବଳିଦାନର ଏକ ବଳିଦାନ ଏବଂ ସ୍ପଷ୍ଟ ଭାବରେ ଏହା ଏହି ନୈତିକ ପ୍ରଶ୍ନ ଉଠାଏ, ମାନବ ବଳିଦାନ କ'ଣ ଭୁଲ ନୁହେଁ? ହଁ, ଏହା ନୈତିକ ଭାବରେ ଭୁଲ। ଯଦି ତୁମେ ସେହିଦିନ ଅବ୍ରାହମକୁ ଭେଟିଥାନ୍ତ ଯେତେବେଳେ ସେ ଇସାହାକଙ୍କ ସହିତ ଯାଉଥିଲେ, ତୁମେ ତାଙ୍କୁ ପଚାରିଥାନ୍ତ, ତୁମେ କେଉଁଠାକୁ ଯାଉଛ? ତାଙ୍କୁ ଆହୁରି ପ୍ରଶ୍ନ କରିବ, ତେବେ ତୁମେ ଏହା କାହିଁକି କରୁଛ? ଏବଂ ସେ ବୁଝାଇବେ, ମୁଁ କେବଳ ଏତିକି ଜାଣେ ଯେ ଈଶ୍ୱର ଏହା କରିବାକୁ ଆଦେଶ ଦେଇଛନ୍ତି। କିନ୍ତୁ ମୁଁ ବର୍ତ୍ତମାନ 50 ବର୍ଷରୁ ଅଧିକ ସମୟ ଧରି ତାଙ୍କ ସହିତ ଗମନାଗମନ କରୁଛି। ସେ ମୋତେ କେବେ ବିଫଳ କରିନାହାନ୍ତି କିମ୍ବା ସେ ମୋତେ ଏପରି କିଛି କରିବାକୁ କହିନାହାନ୍ତି ଯାହା ସର୍ବୋତ୍ତମ ପ୍ରମାଣିତ ହୋଇନାହିଁ। ମୁଁ ଏହା ବୁଝିପାରୁନାହିଁ, କିନ୍ତୁ ମୁଁ ବିଶ୍ୱାସ କରେ ଯେ ଯଦି ମୁଁ ତାଙ୍କ ସହିତ ସମସ୍ତ ବାଟ ଯାଏ, ତେବେ ଈଶ୍ୱର ଇସାହାକଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇବେ। ମୁଁ ବିଶ୍ୱାସ କରେ ଯେ ସେ ତାହା କରିବେ। ଏହା ଏକ ମହାନ ଚିତ୍ର ଯେ ଅବ୍ରାହମ ତାଙ୍କ ସହିତ ଇସାହାକଙ୍କୁ ନେଇଗଲେ। ଆଦିପୁସ୍ତକ 22 ପର୍ବ ତାର 3 ପଦରେ ଲେଖା ଅଛି, ତହିଁରେ ଅବ୍ରାହମ ପ୍ରଭାତରେ ଉଠି ଗଧ ସଜାଇ 2 ଜଣ ଦାସ ଓ ଆପଣା ପୁତ୍ର ଇସାହାକଙ୍କୁ ସଙ୍ଗରେ ନେଲେ, ଆଉ ହୋମ ନିମନ୍ତେ କାଠ କାଟି ପରମେଶ୍ୱରଙ୍କ ନିର୍ଦ୍ଦିଷ୍ଟ ସ୍ଥାନକୁ ଯାତ୍ରା କଲେ। ଅବ୍ରାହମ ତାଙ୍କ ସହିତ ଇସାହାକଙ୍କୁ ନେଇ ହୋମବଳି ପାଇଁ କାଠ ନେଲେ। ଆଦିପୁସ୍ତକ 22 ପର୍ବ ତାର 4 ପଦରେ ଲେଖା ଅଛି, ଅନନ୍ତର ତୃତୀୟ ଦିନରେ ଅବ୍ରାହମ ଅନାଇ ଦୂରରୁ ସେହି ସ୍ଥାନ ଦେଖିଲେ। ସେଠାରେ ପହଞ୍ଚିବାକୁ ଅବ୍ରାହମକୁ 3 ଦିନ ଲାଗିଲା। କିନ୍ତୁ ମନେ ରଖନ୍ତୁ ଯେ ତୃତୀୟ ଦିନ ଅବ୍ରାହମ ଇସାହାକଙ୍କୁ ଜୀବିତ ପାଇଲେ, ସତେ ଯେପରି ମୃତମାନଙ୍କ ମଧ୍ୟରୁ ପୁନର୍ବାର ଫେରି ଆସିଲେ। ଇସାହାକ ତୃତୀୟ ଦିନ ଉଠିଲେ ଓ ତାଙ୍କ ନିକଟକୁ ଫେରି ଆସିଲେ। ଆଦିପୁସ୍ତକ 22 ପର୍ବ ତାର 5 ପଦରେ ଲେଖା ଅଛି, ସେତେବେଳେ ଅବ୍ରାହମ ସେହି ଦାସମାନଙ୍କୁ କହିଲେ, ତୁମ୍ଭେମାନେ ଏହି ସ୍ଥାନରେ ଗଧ ସହିତ ଥାଅ। ମୁଁ ଓ ବାଳକ ଦୁହେଁ ସେ ସ୍ଥାନକୁ ଯାଇ ଆରାଧନା କରି ପଛେ ତୁମମାନଙ୍କ ନିକଟକୁ ଫେରି ଆସିବା। ଯେଉଁ କାରବାର ହେବାକୁ ଯାଉଛି ତାହା ଅବ୍ରାହମ ଏବଂ ଇସାହାକ ମଧ୍ୟରେ। ପ୍ରକୃତରେ ଈଶ୍ୱର ମଣିଷକୁ କ୍ରୁଶ ବାହାରେ ରଖିଲେ। ମଧ୍ୟାହ୍ନରେ ଅନ୍ଧାର ସମୟରେ ମଣିଷକୁ ବନ୍ଦ କରି ଦିଆଗଲା। ରାତି ଆସିଗଲା ଯେତେବେଳେ କେହି କାମ କରିପାରିବେ ନାହିଁ ଏବଂ ସେହି ଶେଷ 3 ଘଣ୍ଟା ମଧ୍ୟରେ
କ୍ରୁଶ ଏକ ଯଜ୍ଞବେଦୀ ହୋଇଗଲା, ଯାହା ଉପରେ ଜଗତର ପାପ ହରଣ କରୁଥିବା ଈଶ୍ୱରଙ୍କ ମେଷଶାବକଙ୍କୁ ବଳି ଦିଆଯାଇଥିଲା। ସେହି କ୍ରୁଶରେ ପିତା ଏବଂ ପୁତ୍ରଙ୍କ ମଧ୍ୟରେ କାରବାର ହୋଇଥିଲା। ମଣିଷ ବାହାରେ ଥିଲା ଏବଂ ଏଥିରେ ଆଦୌ ଅଂଶଗ୍ରହଣ କରିନଥିଲା। ଏଠାରେ ଚିତ୍ର ସମାନ। ଏହା ଥିଲା କେବଳ ଅବ୍ରାହମ ଏବଂ ଇସାହାକଙ୍କ ମଧ୍ୟରେ। ଆଦି ପୁସ୍ତକ 22 ପର୍ବ ତାର 6 ପଦରେ ଲେଖା ଅଛି, ତହୁଁ ଅବ୍ରାହମ ଯଜ୍ଞ କାଷ୍ଠ ଘେନି ଆପଣା ପୁତ୍ର ଇସାହାକର ସ୍କନ୍ଧରେ ଦେଇ ନିଜ ହସ୍ତରେ ଅଗ୍ନି ଓ ଛୁରିକା ଘେନିଲେ। ପୁଣି ଦୁହେଁ ଏକତ୍ର ଚାଲିଗଲେ। ଅବ୍ରାହମ କାଠ ନେଇ ତାଙ୍କ ପୁତ୍ର ଇସାହାକଙ୍କ ଉପରେ ଥୋଇଲେ। ମନେ ରଖନ୍ତୁ ଯେ ଖ୍ରୀଷ୍ଟ ତାଙ୍କ ନିଜର କ୍ରୁଶ ବହନ କରିଥିଲେ। ଏଠାରେ ଅଗ୍ନି ବିଚାର ବିଷୟରେ କହେ ଏବଂ ଛୁରୀ ନ୍ୟାୟ ଏବଂ ବଳିଦାନର ନିଷ୍ପାଦନ ବିଷୟରେ କୁହେ। ଆଦି ପୁସ୍ତକ 22 ପର୍ବ ତାର 7 ଏବଂ 8 ପଦରେ ଲେଖା ଅଛି, ଆଉ ଇସାହାକ ଆପଣା ପିତା ଅବ୍ରାହମକୁ ଡାକି କହିଲା, ହେ ମୋହର ପିତ। ତହିଁରେ ସେ ଉତ୍ତର କଲେ, ପୁତ୍ର, ଦେଖ ମୁଁ ଏଠାରେ। ସେତେବେଳେ ସେ ପଚାରିଲା, ଏହି ଦେଖ ଅଗ୍ନି ଓ କାଷ୍ଠ, ମାତ୍ର ହୋମ ବଳି ନିମନ୍ତେ ମେଣ୍ଢା ଛୁଆ କାହିଁ? ତହିଁରେ ଅବ୍ରାହମ କହିଲେ, ପୁତ୍ର, ପରମେଶ୍ୱର ଆପେ ହୋମ ପାଇଁ ମେଣ୍ଢା ଛୁଆ ଯୋଗାଇବେ। ତହୁଁ ଦୁହେଁ ଏକତ୍ର ଚାଲିଗଲେ। ପଦ 13 କୁହେ ଯେ ଏହାର କିଛି ସମୟ ପରେ ଦେଖାଗଲା ଯେ ସେଠାରେ ଏକ ମେଷ ଥିଲା, ଯାହାର ତାର ସିଂହ ଦ୍ୱାର ବୁଦାରେ ଫସି ଯାଇଥିଲା, ଏବଂ ଅବ୍ରାହମ ସେହି ମେଷକୁ ପାଇଲେ ଏବଂ ତାହାକୁ ଉତ୍ସର୍ଗ କଲେ। ଅବ୍ରାହମ ଏଠାରେ କୁହନ୍ତି ଯେ ଈଶ୍ୱର ନିଜେ ଏକ ମେଷଶାବକ ଯୋଗାଇବେ, କିନ୍ତୁ ସେଠାରେ କୌଣସି ମେଷଶାବକ ନଥିଲା। ଏହା ଏକ ମେଷ ଥିଲା ଏବଂ ଏକ ପାର୍ଥକ୍ୟ ଅଛି, ସେତେବେଳେ ଏକ ମେଷଶାବକକୁ ଯୋଗାଇ ଦିଆଗଲା ନାହିଁ। ଶହ ଶହ ବର୍ଷ ପରେ ଯେତେବେଳେ ବାପ୍ତିଜକ ଯୋହନ ତାଙ୍କୁ ଚିହ୍ନି କହିଲେ, ଯୋହନ 1 ପର୍ବ ତାର 29 ପଦରେ ଲେଖା ଅଛି, ତହିଁ ଆର ଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, ଏହି ଦେଖ ଈଶ୍ୱରଙ୍କ ମେଷଶାବକ, ଯିଏ ଜଗତର ପାପ ବୋହି ନେଇଯାଆନ୍ତି। ପରମେଶ୍ୱର ନିଜେ ହୋମବଳି ପାଇଁ ଏକ ମେଷଶାବକ ଯୋଗାଇବେ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଯେ ଅବ୍ରାହମ ଭବିଷ୍ୟବାଣୀ ରୂପେ ଏହା କହିଥିଲେ। ଅବ୍ରାହମ ଏବେ ଏହି ବାଳକକୁ ବେଦୀ ଉପରେ ଉତ୍ସର୍ଗ କରିବାକୁ ପ୍ରସ୍ତୁତ ଥିଲେ, ଯଦିବା ସେ ସମ୍ପୂର୍ଣ୍ଣ ରୂପେ ବୁଝିପାରିନଥିଲେ। ଆଦି ପୁସ୍ତକ 22 ପର୍ବ ତାର 9 ପଦରେ ଲେଖା ଅଛି, ଆଉ ପରମେଶ୍ୱରଙ୍କର ନିରୂପିତ ସ୍ଥାନରେ ଉପସ୍ଥିତ ହୁଅନ୍ତି ଅବ୍ରାହମ ସେଠାରେ ଏକ ଯଜ୍ଞବେଦୀ ନିର୍ମାଣ କରି ତହିଁ ଉପରେ କାଠ ସଜାଡ଼ି ଆପଣା ପୁତ୍ର ଇସାହାକକୁ ବାନ୍ଧି ବେଦୀର କାଠ ଉପରେ ଶୁଆଇଲେ। ଇସାହାକ କେବଳ ଏକ ଛୋଟ ବାଳକ ନୁହନ୍ତି ଯାହାକୁ ଅବ୍ରାହମକୁ ବାନ୍ଧିବାକୁ ପଡ଼ିଲା। ସେ ଜଣେ ବୟସ୍କ ବ୍ୟକ୍ତି ଏବଂ ମୁଁ ବିଶ୍ୱାସ କରେ ଯେ ଯଦି ଏକ ଶାରୀରିକ ମୁକାବିଲା ହୋଇଥାନ୍ତା, ଇସାହାକ ଅବ୍ରାହମକୁ ପରାସ୍ତ କରିପାରିଥାନ୍ତେ, କିନ୍ତୁ ଇସାହାକ ଆଜ୍ଞାବହତାରେ ଏହା କରୁଛନ୍ତି। ପ୍ରଭୁ ଯୀଶୁ କ୍ରୁଶକୁ ଯିବା ପୂର୍ବରୁ କହିଲେ, ମୋର ଇଚ୍ଛା ନୁହେଁ କିନ୍ତୁ ତୁମର ଇଚ୍ଛା ପୂରଣ ହେଉ। ସେ ଈଶ୍ୱରଙ୍କ ଇଚ୍ଛା ପୂରଣ କରିବା ପାଇଁ କ୍ରୁଶକୁ ଯାଇଥିଲେ। ଏଠାରେ ଆମର କି ଚିତ୍ର ଅଛି? ଆଦି ପୁସ୍ତକ 22 ପର୍ବ ତାର 10 ପଦରେ ଲେଖା ଅଛି, ଅନନ୍ତର ଅବ୍ରାହମ ହସ୍ତବିସ୍ତାରୀ ପୁତ୍ରକୁ ବଧ କରିବା ନିମନ୍ତେ ଛୁରିକା ଧରିଲେ। ଏହି ସମୟରେ ଆପଣ ଏବଂ ମୁଁ କହିଥାନ୍ତୁ, ଅବ୍ରାହମ, ତୁମେ ଏହା କ'ଣ କରୁଛ? ଏବେ ଦେଖାଯାଉଛି ଯେ ଈଶ୍ୱର ତୁମକୁ ଅନୁମତି ଦେବେ। ସେ କହିଥାନ୍ତେ, ମୁଁ ନିଶ୍ଚିତ। ମୋତେ ଶିକ୍ଷା ଦିଆଯାଇଛି ଯେ ଏହା ଭୁଲ ଏବଂ ମୁଁ ବୁଝିପାରୁନାହିଁ, କିନ୍ତୁ ମୁଁ ପରମେଶ୍ୱରଙ୍କର ଆଜ୍ଞା ପାଳନ କରିବା ବାଧ୍ୟ ଶିଖିଛି। ମୋତେ ଶିକ୍ଷା ଦିଆଯାଇଛି ଯେ ଏହା ଭୁଲ ଏବଂ ମୁଁ ବୁଝିପାରୁନାହିଁ, କିନ୍ତୁ ମୁଁ ପରମେଶ୍ୱରଙ୍କର ଆଜ୍ଞା ପାଳନ କରିବା ମଧ୍ୟ ଶିଖିଛି। ଏହା ଅବ୍ରାହମଙ୍କ ଜୀବନର ଏକ ପ୍ରକୃତ ସଙ୍କଟ ଥିଲା। ଈଶ୍ୱର ଏହି ବ୍ୟକ୍ତିଙ୍କୁ 4ଟି ନିର୍ଦ୍ଦିଷ୍ଟ ସଙ୍କଟ ସମୟ ଦେଇ ଆଣିଛନ୍ତି, ଯାହା ପ୍ରତ୍ୟେକଟି ତାଙ୍କ ହୃଦୟର ଉପରେ ଏକ ପ୍ରକୃତ ଚାପ ଥିଲା। ପ୍ରଥମତଃ ତାଙ୍କୁ କଳଦୀୟମାନଙ୍କ
ଉର୍ରେ ଥିବା ତାଙ୍କ ସମସ୍ତ ସମ୍ପର୍କୀୟଙ୍କୁ ଛାଡ଼ିବାକୁ କୁହାଯାଇଥିଲା। ତାଙ୍କୁ ସମଗ୍ର ଗୋଷ୍ଠୀକୁ ଛାଡ଼ିବାକୁ ପଡ଼ିଲା। ଏହା ଅବ୍ରାହମଙ୍କ ପାଇଁ ଏକ ପ୍ରକୃତ ପରୀକ୍ଷା ଥିଲା। ସେ ଆରମ୍ଭରେ ଏହା ବହୁତ ଭଲ ଭାବରେ କରିନଥିଲେ, କିନ୍ତୁ ତଥାପି ଶେଷରେ ବିରତି ଆସିଲା। ତାପରେ ତାଙ୍କ ପୁତୁରା ଲୋଟଙ୍କ ସହିତ କାରବାରରେ ଏକ ପରୀକ୍ଷା ଆସିଥିଲା। ଅବ୍ରାହମ ଲୋଟଙ୍କୁ ଭଲ ପାଉଥିଲେ। ଯଦି ସେ ନଥାନ୍ତେ ତେବେ ସେ ଲୋଟଙ୍କୁ ତାଙ୍କ ସହିତ ନେଇଯାଇଥାନ୍ତେ। କିନ୍ତୁ ସମୟ ଆସିଲା ଯେତେବେଳେ ସେମାନଙ୍କୁ ଅଲଗା ହେବାକୁ ପଡ଼ିଲା ଏବଂ ଲୋଟ ସୋଦୋମକୁ ଗଲେ। ତାପରେ ତାଙ୍କର ପୁଅ ହାଗାରଙ୍କ ପୁତ୍ର ଇସମାଏଲ ସହିତ ପରୀକ୍ଷା ହୋଇଥିଲା। ଅବ୍ରାହମ କେବଳ ଈଶ୍ୱରଙ୍କୁ କହିଥିଲେ, ଇସମାଏଲ ତୁମ ସମ୍ମୁଖରେ ବଞ୍ଚି ରହୁ। ସେ ସେହି ବାଳକକୁ ଭଲ ପାଉଥିଲେ। ସେ ତାଙ୍କଠାରୁ ଅଲଗା ହେବାକୁ ଚାହୁଁନଥିଲେ। ବର୍ତ୍ତମାନ ଅବ୍ରାହମ ଏହି ସର୍ବୋଚ୍ଚ ପରୀକ୍ଷାରେ ପଡ଼ିଛନ୍ତି। ତାଙ୍କ ଜୀବନର ଚତୁର୍ଥ ମହାନ ସଙ୍କଟ ତାଙ୍କୁ ଇସାହାକଙ୍କୁ ତ୍ୟାଗ କରିବାକୁ କୁହାଯାଇଛି। ଅବ୍ରାହମ ସମସ୍ତ ବିବରଣୀ ସମ୍ପୂର୍ଣ୍ଣ ଭାବରେ ବୁଝିନାହାନ୍ତି, କାରଣ ଈଶ୍ୱର ତାଙ୍କୁ କହିଛନ୍ତି, ଇସାହାକଙ୍କଠାରୁ ତୁମର ବଂଶ ଖ୍ୟାତ ହେବ। ଏବ୍ରୀ 11 ପର୍ବ ତାର 19 ପଦରେ ଲେଖା ଅଛି ଯେ ମୃତମାନଙ୍କ ମଧ୍ୟରୁ ସୁଦ୍ଧା ଉତ୍ଥାପନ କରିବାକୁ ସମର୍ଥ। ଏହା ସେ ମନେ କରିଥିଲେ, ଆଉ ସେ ମଧ୍ୟ ତାଙ୍କୁ ଦୃଷ୍ଟାନ୍ତ ଭାବେ ମୃତ୍ୟୁରୁ ଫେରି ପାଇଲେ। ଈଶ୍ୱର ଅବ୍ରାହମକୁ ପ୍ରତିରୋଧ କରନ୍ତି। ଯାକୁବ ଲେଖନ୍ତି ଯେ ଅବ୍ରାହମ ତାଙ୍କ ପୁତ୍ରଙ୍କୁ ବଳିଦାନ ଦେବା ସମୟରେ କାର୍ଯ୍ୟ କରିବା ଦ୍ୱାରା ଧାର୍ମିକ ହୋଇଥିଲେ। ଅବ୍ରାହମ କ'ଣ ତାଙ୍କ ପୁତ୍ରଙ୍କୁ ବଳିଦାନ କରିଥିଲେ? ତୁମର ବାଇବଲ କ'ଣ କୁହେ ଯେ ଅବ୍ରାହମ ତାଙ୍କ ପୁତ୍ରଙ୍କୁ ଛୁରୀରେ ଆଘାତ କରିଥିଲେ? ନା। ଆଦି ପୁସ୍ତକ 22 ପର୍ବ ତାର 11 ଏବଂ 12 ପଦରେ ଲେଖା ଅଛି, ଏପରି ସମୟରେ ଆକାଶରୁ ସଦାପ୍ରଭୁଙ୍କ ଦୂତ ତାଙ୍କୁ ଡାକି କହିଲେ, ହେ ଅବ୍ରାହମ, ହେ ଅବ୍ରାହମ। ତହିଁରେ ସେ କହିଲେ, ଦେଖନ୍ତୁ ମୁଁ ଏଠାରେ। ତହିଁରେ ସେ କହିଲେ, ତୁମ୍ଭେ ସେହି ବାଳକର ପ୍ରତିକୂଳରେ ହସ୍ତ ବିସ୍ତାର କର ନାହିଁ ଓ ତାହା ପ୍ରତି କିଛି କର ନାହିଁ, କାରଣ ପରମେଶ୍ୱରଙ୍କର ପ୍ରତି ତୁମର ଭୟ ଅଛି। ଏହା ଏବେ ଆମ୍ଭେ ବୁଝିଲୁ, ଯେହେତୁ ତୁମ୍ଭେ ଆମ୍ଭକୁ ଆପଣାର ପୁତ୍ର, ଆପଣାର ଏକମାତ୍ର ପୁତ୍ର ଦେବାକୁ ହିଁ ଅସମର୍ଥ ନୋହିଲ। ଏହି କାରଣରୁ ଯାକୁବ କହିପାରିଲେ ଯେ କର୍ମ ବିନା ବିଶ୍ୱାସ ମୃତ। ଈଶ୍ୱର ଅବ୍ରାହମକୁ ପରୀକ୍ଷା କଲେ। ମୁଁ ବିଶ୍ୱାସ କରେ ଯେ ଯେଉଁ ବ୍ୟକ୍ତିକୁ ଈଶ୍ୱର ଡାକୁଛନ୍ତି, ଯେଉଁ ବ୍ୟକ୍ତିକୁ ଈଶ୍ୱର ଉଦ୍ଧାର କରନ୍ତି, ଯେଉଁ ବ୍ୟକ୍ତିଙ୍କୁ ଈଶ୍ୱର ବ୍ୟବହାର କରନ୍ତି, ସେମାନଙ୍କୁ ସେ ପରୀକ୍ଷା କରିବେ। ଈଶ୍ୱର ଅବ୍ରାହମକୁ ପରୀକ୍ଷା କରିଥିଲେ ଏବଂ ଈଶ୍ୱର ଆଜି ତାଙ୍କ ନିଜର ଲୋକଙ୍କୁ ପରୀକ୍ଷା କରନ୍ତି। ସେ ଆପଣଙ୍କୁ ଏବଂ ମୋତେ ପରୀକ୍ଷା କରନ୍ତି ଏବଂ ଆମର ବିଶ୍ୱାସକୁ ଦୃଢ଼ କରିବା, ଆମକୁ ସ୍ଥିର କରିବା ଏବଂ ତାଙ୍କ ପାଇଁ ବ୍ୟବହାର ଯୋଗ୍ୟ କରିବା ପାଇଁ ଆମକୁ ପରୀକ୍ଷା କରନ୍ତି। ଏବଂ ଏହାପରେ ଈଶ୍ୱର ତାଙ୍କଠାରୁ କିଛି ଦାବି କରିବେ ନାହିଁ। ଆଦି ପୁସ୍ତକ 22 ପର୍ବ ତାର 13 ପଦରେ ଲେଖା ଅଛି, ସେତେବେଳେ ଅବ୍ରାହମ ଅନାଇ ଆପଣା ପଛଆଡ଼ ବୁଦାର ଲତାରେ ବଦ୍ଧଶୃଙ୍ଗ ଗୋଟିଏ ମେଷ ଦେଖିଲେ। ତହିଁରେ ଅବ୍ରାହମ ଯାଇ ସେହି ମେଷକୁ ଆଣି ଆପଣା ପୁତ୍ର ବଦଳେ ତାକୁ ହୋମ ନିମନ୍ତେ ଉତ୍ସର୍ଗ କଲେ। ଏଦନ ଉଦ୍ୟାନରୁ ଖ୍ରୀଷ୍ଟଙ୍କ କ୍ରୁଶ ପର୍ଯ୍ୟନ୍ତ ସମସ୍ତ ପଥରେ ପ୍ରତିସ୍ଥାପନ ଏହି ଛୋଟ ପଶୁ ଥିଲା, ଯାହା ତାଙ୍କ ଆଗମନକୁ ସୂଚାଇଥିଲା ଏବଂ ଈଶ୍ୱର ମାନବ ବଳିଦାନକୁ ଅନୁମତି ଦେବେ ନାହିଁ। କିନ୍ତୁ ଯେତେବେଳେ ତାଙ୍କ ପୁତ୍ର ଜଗତକୁ ଆସିଲେ, ତାଙ୍କ ପୁତ୍ର କ୍ରୁଶକୁ ଗଲେ ଏବଂ ମୃତ୍ୟୁବରଣ କଲେ। ରୋମିଓ 8 ପର୍ବ ତାର 32 ପଦରେ ଲେଖା ଅଛି ଯେ ଆପଣା ପୁତ୍ରକୁ ସୁଦ୍ଧା ରକ୍ଷା କଲେ ନାହିଁ, ମାତ୍ର ଆମ ସମସ୍ତଙ୍କ ନିମନ୍ତେ ତାହାଙ୍କୁ ସମର୍ପଣ କଲେ। ସେ କିପରି ତାହାଙ୍କ ସହିତ ମଧ୍ୟ ସମସ୍ତ ବିଷୟ ଆମମାନଙ୍କୁ ଅନୁଗ୍ରହରେ ଦାନ ନ କରିବେ। କ୍ରୁଶ ଏକ ଯଜ୍ଞବେଦୀ ହୋଇଗଲା, ଯେଉଁଠାରେ ଜଗତର ପାପ ବହନ କରି ନେଉଥିବା ଈଶ୍ୱରଙ୍କ ମେଷଶାବକଙ୍କୁ ବଳି ଦିଆଯାଇଥିଲା। ଏହା ଦେଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ।
ଆଦି ପୁସ୍ତକ 22 ପର୍ବ ତାର 14 ପଦରେ ଲେଖା ଅଛି, ପୁଣି ଅବ୍ରାହମ ସେହି ସ୍ଥାନର ନାମ ଜିହୋବାଜିରି ସଦାପ୍ରଭୁ ଯୋଗାଇବେ ରଖିଲେ। ଏଣୁକରି ଆଜି ଯାଏ ଲୋକେ କହନ୍ତି ପର୍ବତରେ ସଦାପ୍ରଭୁ ଯୋଗାଇବେ। ଅବ୍ରାହମ ବର୍ତ୍ତମାନ ଏହି ସ୍ଥାନକୁ ନାମିତ କରିଛନ୍ତି, ଯାହାକୁ ଅନେକ ଲୋକ ବିଶ୍ୱାସ କରନ୍ତି ଯେ ସେହି ସ୍ଥାନରେ ସୋଲୋମନଙ୍କ ମନ୍ଦିର ନିର୍ମିତ ହୋଇଥିଲା। ଗୋଲଗତା ବା କପାଳ ସ୍ଥଳ ସେହି ସମାନ ପାହାଡ଼ ଉପରେ ଅଛି ଯେଉଁଠାରେ ମନ୍ଦିର ଥିଲା। ସେଠାରେ ଅବ୍ରାହମ ତାଙ୍କ ପୁତ୍ରଙ୍କୁ ବଳି ଦେଇଥିଲେ ଏବଂ ସେଠାରେ ପ୍ରଭୁ ଖ୍ରୀଷ୍ଟଙ୍କୁ କ୍ରୁଶବିଦ୍ଧ କରାଯାଇଥିଲା। ଏହା ଏକ ଗୌରବମୟ ଆଶ୍ଚର୍ଯ୍ୟଜନକ ବିଷୟ। ଆଜି ତ ଆମ ସମୟ ଶେଷ ହେଲାଣି। ପରବର୍ତ୍ତୀ କାର୍ଯ୍ୟକ୍ରମରେ ପୁଣି ଥରେ ଆପଣଙ୍କ ସହିତ ଦେଖାହେବ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ସ୍ୱର୍ଗସ୍ଥ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ଆଜିର ସୁନ୍ଦର ବାକ୍ୟ ଦ୍ୱାରା ଆମମାନଙ୍କୁ ତୁମେ କଥା କହିଅଛ। ଧନ୍ୟବାଦ ଦେଉଛୁ ପ୍ରିୟ ପ୍ରଭୁ, ତୁମରି ଏକମାତ୍ର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏହି ଜଗତ ମଧ୍ୟକୁ ତୁମେ ପଠାଇଲ ଆମମାନଙ୍କୁ ପରିତ୍ରାଣ ଦେବା ନିମନ୍ତେ, ଆମମାନଙ୍କୁ ପାପରୁ ଉଦ୍ଧାର କରିବା ନିମନ୍ତେ। ଧନ୍ୟବାଦ ଦେଉଛୁ ପ୍ରଭୁ, ସେଦିନ ଅବ୍ରାହମ ମଧ୍ୟ ଏକମାତ୍ର ପୁତ୍ରଙ୍କୁ ତୁମରି କହିବା ଅନୁସାରେ ବଳିଦାନ କରିବା ନିମନ୍ତେ ସେହି ମରିଆ ପର୍ବତକୁ ନେଇକି ଗଲେ। ସେ ଏକ ବିଶ୍ୱାସର ପିତା ଭାବରେ ଆମେ ଆଜି ଜାଣିପାରିଲୁ। ତୁମକୁ ଧନ୍ୟବାଦ ଦେଉଛୁ, ତୁମରି ଗୌରବ କରୁଛୁ। ପ୍ରେମିକ ପ୍ରିୟ ପ୍ରଭୁ, ତୁମ ନିକଟରେ ପ୍ରାର୍ଥନା କରୁଛୁ, ଆମ ପ୍ରତ୍ୟେକ ଦର୍ଶକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ଗୌରବ, ସମ୍ଭ୍ରମ, ମହିମା କେବଳ ତୁମକୁ ଦେଇ ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ଉତ୍ସର୍ଗ କରୁଅଛୁ। ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ମୁଁ ଆଶା କରେ ଆଜିର ଅଧ୍ୟୟନଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜିର ଅଧ୍ୟୟନରୁ ଆମେ ଶିଖିଲୁ ଯେ ପରମେଶ୍ୱର ଅବ୍ରାହମଙ୍କୁ ତାଙ୍କର ପ୍ରତିଜ୍ଞାତ ପୁତ୍ର ଇସାକଙ୍କୁ ବଳିଦାନ ଦେବା ପାଇଁ ଆଜ୍ଞା ଦେଲେ, ଯାହା ନିଷ୍ଠୁରତାର ପରୀକ୍ଷା ନୁହେଁ ବରଂ ବିଶ୍ୱାସର ଏକ ପରୀକ୍ଷା ଥିଲା। ଅବ୍ରାହମ ଆଜ୍ଞାବହ ହେଲେ କାରଣ ସେ ବିଶ୍ୱାସ କରୁଥିଲେ ଯେ ପରମେଶ୍ୱର ବିଶ୍ୱସ୍ତ ଏବଂ ସେ ଇସାକଙ୍କୁ ମୃତ୍ୟୁ ମୁଖରୁ ମଧ୍ୟ ଜୀବିତ କରିପାରେ। ଏହି କାର୍ଯ୍ୟକ୍ରମରେ ଆପଣଙ୍କ ମନରେ ଯଦି କିଛି ପ୍ରଶ୍ନ ଥାଏ ତେବେ ଆମ ସହିତ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କର ଫୋନ କଲର ଅପେକ୍ଷାରେ ଅଛୁ। ଈଶ୍ୱର ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ରହିଲୁ, ନମସ୍କାର। ଗତ ପ୍ରଶ୍ନର ଉତ୍ତର ହେଉଛି ସି ହାସ୍ୟ। ଆଜିର ପ୍ରଶ୍ନ ହେଉଛି ଅବ୍ରାହମ ଇସାକକୁ ବଳି ଉତ୍ସର୍ଗ କରିବା ନିମନ୍ତେ କେଉଁ ପର୍ବତକୁ ଯାଇଥିଲେ? ଏ ମରିଆ, ବି ସିନୟ, ସି ଗଲଗଥା, ଡି କୌଣସିଟି ନୁହେଁ। ଏହି ପ୍ରଶ୍ନର ଉତ୍ତର ଆସନ୍ତାକାଲି ସନ୍ଧ୍ୟା 6ଟା ମଧ୍ୟରେ ଅପସନ୍ ମଧ୍ୟରୁ ସଠିକ୍ ଉତ୍ତର ବାଛି ଆପଣଙ୍କ ନାମ ଓ ସମ୍ପୂର୍ଣ୍ଣ ଠିକଣା ସହିତ 9777221415 ଫୋନ୍ ନମ୍ବରରେ SMS କିମ୍ବା ହ୍ୱାଟ୍ସଆପ୍ ଦ୍ୱାରା ଆମକୁ ଜଣାଇବାକୁ ଅନୁରୋଧ। ଯଦି ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଛି ତେବେ 044490812996ରେ ମିସ୍ଡ କଲ୍ ଦେଇ ବିଜୟୀ ହୋଇପାରିବେ। ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ରାୟଗଡ଼ାରୁ ଚିନ୍ମୟ କୁମାର ସୁରିଆ ଓ ପରିବାର।